ମୁଁ ସବୁବେଳେ ମୋ ପିଲାମାନଙ୍କୁ କୁହେ ପରିଶ୍ରମ ଫଳ ସବୁବେଳେ ମିଳିଥାଏ। ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖ, ମୁଁ ଯେତେବେଳେ ଏଇ ଛାତ ଉପରେ ବସ୍ତାରେ ଆଣିକିନା ଝୁଡ଼ଙ୍ଗ ଲଗେଇଲି ଏବଂ ମଟର ଗଛ ଲଗେଇଲି, ସେତେବେଳେ ଆମ ଘର ଲୋକ ବି କହୁଥିଲେ କାହିଁ ଏତେ ପରିଶ୍ରମ କରୁଛୁ, ଏରା କିଛି ହେବନି, ଏ ବେକାରରେ କାହିଁ ପରିଶ୍ରମ କରୁଛୁ। ତେଣୁ ମୁଁ କାହା କଥା ଶୁଣି ନଥିଲି। ମୁଁ ମୋର ମନ ଭିତରେ ମୋ ଇଚ୍ଛା ଥିଲା ଗୋଟେ ମୁଁ ଲଗେଇବି ବୋଲି, ଏବଂ ମୁଁ ଲଗେଇଲି। ଏବଂ ବର୍ତ୍ତମାନ ଦେଖ ରେଜଲ୍ଟ। ମୁଁ ପରିଶ୍ରମ କରିଥିଲି, ମାଟି ବୋହିକିନା ଆଣିକିନା ଛାତ ଉପରେ ତାକୁ ଯତ୍ନର ସହିତ ବଢ଼େଇବା ଏବଂ ସମୟକୁ ଅପେକ୍ଷା କରିଥିଲି। ଏବଂ ନିଶ୍ଚିତ ଦେଖନ୍ତୁ ମୋର ଏ ଝୁଡ଼ଙ୍ଗ କେମିତି ହେଇଛି ଏବଂ ଏ ସବୁଥିରେ ଫଳ ଆସିଛି ଏବଂ ଇଏ ହେଉଛି ପରିଶ୍ରମର ଫଳ। ସେଥିପାଇଁ ଏ ପିଲାମାନେ ବର୍ତ୍ତମାନ ଏକ୍ଜାମିନେସନ୍ ଟାଇମ୍ରେ ତୁମେମାନେ ସବୁ ଯେଉଁ ପରିଶ୍ରମ ବର୍ଷ ଯାକର ଯେଉଁ ପରିଶ୍ରମ କରିଛ ଏବଂ ତୁମ ଶିକ୍ଷକମାନଙ୍କର ପରିଶ୍ରମ, ବାପା ମାଆଙ୍କର ଏଇ ଯେଉଁ ଧୈର୍ଯ୍ୟ ରହିଛି ଏବଂ ତୁମର ଧୈର୍ଯ୍ୟ ହରା ହୁଅନି, ପରୀକ୍ଷା ସମୟରେ ବିଚଳିତ ହୁଅନ୍ତୁ ନାହିଁ। ତେଣୁ ସମସ୍ତେ ନିଜର ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଦ୍ୱାରା ମୁଁ ପାରିବି ଏବଂ ଭଲ ପ୍ରଦର୍ଶନ କରିବି। ତେଣୁ ନିଜ ଉପରେ ବିଶ୍ୱାସ ଥିଲେ ଏବଂ ସମୟକୁ ଅପେକ୍ଷା କରିଥିଲେ ଏବଂ ନିଜର ପରିଶ୍ରମ ଫଳ ଆଉ ନିଶ୍ଚୟ ଫଳିବ। ଦେଖନ୍ତୁ ମୁଁ ଏଇ ଯେଉଁ ମଟର ଗଛ ମୋର ଲଗେଇଥିଲି, ମଟର ଗଛରେ ଏ ମଟର ଛୁଇଁ ଏତେ ଟେଷ୍ଟି ଏବଂ ଏତେ ମିଠା, ଆମେ ବଜାରରୁ କିଣୁଛୁ, ସବୁବେଳେ ମୁଁ କିଣିକିନା ଆଣୁଛି। ତା'ର ସ୍ୱାଦ ଆଉ ୟାର ସ୍ୱାଦ ଭିତରେ ବହୁତ ତଫାତ୍ ରହିଛି। କାହିଁକିନା ଏଥିରେ ମୁଁ କେବଳ ଖତ ପ୍ରୟୋଗ କରିଛି ଏବଂ ସେଇଥିପାଇଁ ୟାର ଟେଷ୍ଟ ଅଲଗା, ଯିଏକି ସାଧାରଣତଃ ଶରୀର ପାଇଁ ସୁସ୍ଥ। ଏବଂ ଆମର ଏଇଭଳିଆ ମୁଁ କିଛି ମୋର ଛାତ ଉପରେ ପରିଶ୍ରମ କରିକିନା କରିଛି। ଥ୍ୟାଙ୍କ ୟୁ।